हाय साଙ୍ଗ ମାନେ ଚାଲନ୍ତୁ ଯିବା ଆଜି ବାବା ବକ୍ରେଶ୍ୱର କତିକି ସହ ପରିବାର ସହିତ ଆମେ ସମସ୍ତେ ଆଜି ବାହାରିଛୁ। ଆଜି ଶେଷ ସୋମବାର, ଶ୍ରାବଣ ମାସର ଶେଷ ସୋମବାର। ଚାଲନ୍ତୁ ଯିବା ବୁଲିବାକୁ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ବାବା ବକ୍ରେଶ୍ୱର କତିରେ ପହଞ୍ଚି ସାରିଛୁ। ଆଜି ଲାଷ୍ଟ ସୋମବାର, ଆଜି ଭିଡ଼ ତଥାପି ପ୍ରବଳ ଅଛନ୍ତି, ପ୍ରବଳ ଭିଡ଼ ଅଛି। ଗାଡ଼ି ତ ପ୍ରବଳ ଲାଗିଛି। ବର୍ତ୍ତମାନ ଆମେ ଆସିବା ପୂର୍ବରୁ ବର୍ଷା ହେଇସାରିଛି। ଦେଖନ୍ତୁ ପାଣି କୋରମ ସବୁ ଠିଆ ହେଇସାରିଛି ପୋଲ ଉପରେ। ପ୍ରବଳ ବର୍ଷା ହେଇସାରିଛି। ताकू नहीं कुआड़े